ବର୍ଷକୁ ଗୋଟିଏ ସିଜନରେ ମିଳୁଥିବା ଏଇ ତାଳର ଚକୁଳି ଯଦି ନ ବନେଇବେ ପୁଣି ଅନେଇକି ବସିଥିବେ ଆର ବର୍ଷକୁ। ଅତି ସହଜରେ ଚକୁଳି ପିଠା ବନେଇକି ତ ଖାଇଥିବେ, ଥରେ ଟିକିଏ କଷ୍ଟ କରିକି ଏଇ ତାଳରେ ଚକୁଳି ପିଠା ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ ଚକୁଳି ପାଇଁ ଆମେ ଏବେ ଚୁନା ପ୍ରସ୍ତୁତ କରିବା। ତା ପାଇଁ ମୁଁ 4-5 ଘଣ୍ଟା ପୂର୍ବରୁ କିଛି ଅରୁଆ ଚାଉଳକୁ ଭିଜେଇ ନେଇଥିଲି। ଏବେ ଅରୁଆ ଚାଉଳରୁ ସବୁଯାକ ପାଣି ବାହାର କରିକି ତାକୁ ଏମିତି ଗୋଟିଏ ଛଣା ଉପରେ କିମ୍ବା କପଡ଼ାରେ ବାନ୍ଧିକି ଥୋଇଦେବା, ଯେମିତି ସେଥିରୁ ସବୁଯାକ ପାଣି ଡ୍ରେନ୍ ହେଇଯିବ, ସବୁ ପାଣି ଶୁଖିଯିବ। ତ ଚାଲନ୍ତୁ ଯେତେ ପର୍ଯ୍ୟନ୍ତ ଏଇଠି ଚାଉଳରୁ ପାଣି ବାହାରୁଛି ଆମେ ସେତେ ପର୍ଯ୍ୟନ୍ତ ତାଳ ପ୍ରସ୍ତୁତ କରିବା। ତ ମୁଁ ଏଇଠି 2ଟି ତାଳ ନେଇଯାଇଛି। ମେକ୍ ସିଓର କି ତାଳ ଭଲ ଭାବରେ ପାଚିଥିବ, ଏକଦମ କଳା ହେଇଯାଇଥିବ ପାଚିକି, ସେଇଟା ହିଁ ବହୁତ ଟେଷ୍ଟି ଲାଗିଥାଏ, ମିଠା ଲାଗିଥାଏ। ଆଉ ଆପଣଙ୍କର ଯଦି ଡାଉଟ୍ ଥାଏ କି ତାଳର ଟୋପିକୁ କେମିତି ବାହାର କରିବା, ଆପଣ ଯେତେ ଟ୍ରାଏ କଲେ ପାରିବେନି, କିନ୍ତୁ ଏମିତି ଟିକେ ବୁଲେଇ ଦେବେ, ସେ ଭଲ ଭାବରେ ଛାଡ଼ିଯିବ। ତ ଦେଖନ୍ତୁ ତାଳ ଏକଦମ ବଢ଼ିଆ ଭାବରେ ପାଚି ଯାଇଛି। ଏବେ ତାକୁ ଛଡ଼େଇ ନେବା। ତା ଉପରେ ଯେଉଁ ପତଳା ଚୋପାଟା ଥାଏ ତାକୁ ଆମେ ଏମିତି ଛଡ଼େଇ ନେବା ଭଲ ଭାବରେ। ତ ଏଇଟା ବି ବହୁତ ସାଟିସ୍ଫାଇଂ ଥାଏ, ପତଳା ଚୋପାଟା ଏକଦମ ପାଚିଲା ତାଳରୁ ବାହାରି ଆସିଥାଏ। ତାଳ ଭଲ ଭାବରେ ପାଚି ଯାଇଥିଲେ ଚୋପା ଛଡ଼େଇବା ପାଇଁ ବିଲକୁଲ ବି କଷ୍ଟ ହେବନି। ତ ଦେଖନ୍ତୁ ଏଇଠି ମୁଁ ସବୁଯାକ ଚୋପାକୁ ଏକଦମ ସଫା କରିକିନା ଛଡ଼େଇ ନେଇଛି। ଆଉ ତାକୁ ଏମିତି ଖୋଲି ନେବା। ତାର ଗୋଟିଏ ତାଳରେ 3ଟା ଆଖି ଥାଏ କିମ୍ବା ମଞ୍ଜି ଥାଏ, ଭଲ ଭାବରେ ତାକୁ ଅଲଗା କରିନେବା। ଆଉ ତାପରେ ବି ଯଦି କିଛି ଚୋପା ଲାଗିକି ରହିଯାଇଥାଏ ତାକୁ ମଧ୍ୟ ଆମେ ଭଲ ଭାବରେ ସଫା କରିନେବା। ତ ଏଇଠି 2ଟି ଯାକ ତାଳକୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି ସଫା କରି ନେଇଛି। ଆଉ ଏବେ କ'ଣ କରିବା, ସାଇଡ଼ରେ ଗୋଟେ ବୋଲରେ ପାଣି ରଖିବା। ଆଉ ଏମିତି ପାଣି ହାତ କରିକି କିମ୍ବା କିଛି କିଛି ପାଣି ନେଇକି ଆମେ ତାଳ ଗୁଡ଼ିକୁ ଭଲ ଭାବରେ ମନ୍ଥି ନେବା। ଦେଖନ୍ତୁ କେମିତି ସେଟ୍ ହେଇକି ଅଛି ଏକଦମ। ତାଳଟା ଯେହେତୁ ବନ୍ଦ ହେଇକି ଥିଲା, ଗୋଟେ ଫ୍ରୁଟ୍ ହେଇକି ଥିଲା, ତାକୁ ଆମେ ତାଳର ମଣ୍ଡ ବାହାର କରିବା ନା, ତାର ଯେଉଁ ପଲ୍ପ ଗୁଡ଼ିକ ବାହାର କରିବା। ସେଥିପାଇଁ ତାଳରେ ଅଳ୍ପ ଅଳ୍ପ ପାଣି ଲଗେଇବା, ତାପରେ ତାକୁ ମନ୍ଥି ନେବା, ଯାହାଫଳରେ କି ସେଇଟା ଏକଦମ ଲାଇଟ୍ ହେଇଯିବ। ତାର ଯେତିକି ବି ଚେର ଗୁଡ଼ିକ ରହିଛି ତାଳ ଏକଦମ ଲାଇଟ୍ ହେଇଯିବ, ତାର ପଲ୍ପ ଆମେ ଇଜିଲି ବାହାର କରିପାରିବା। ଛୋଟବେଳେ ଆମ ଘରେ ସବୁ ବର୍ଷ ତାଳ ସମୟ ଆସିଲେ ତାଳ ପିଠା ହୁଏ। ଆଉ ମୁଁ ଦେଖି ଦେଖି ଜାଣିଯାଇଛି କି କେମିତି ତାଳରୁ ପଲ୍ପ ବାହାର କରାଯାଏ। ତ ଦେଖନ୍ତୁ ଏଇଠି ସବୁଯାକ ତାଳକୁ ଆମେ ଭଲ ଭାବରେ ମନ୍ଥି ନେଇଛୁ। ଏବେ ଚାଲନ୍ତୁ ଦେଖିବା ଚାଉଳରୁ ଭଲ ଭାବରେ ପାଣି ଶୁଖିଗଲାଣି। ଏବେ ୟାକୁ ଫ୍ୟାନ୍ ତଳେ ଟିକେ ମେଲେଇ ଦେବା। ଫ୍ୟାନ୍ ତଳେ ପକାଇଲେ ଜଲ୍ଦି ଶୁଖିଯିବ ପାଣି। ତ ଚାଲନ୍ତୁ ଏବେ ପୁଣି ତାଳରୁ ପଲ୍ପ ବାହାର କରିବାର। ଆପଣଙ୍କ ପାଖରେ ଯଦି ଏମିତି ଗୋଟିଏ ଡାଲା ଅଛି ତାହେଲେ ନେଇଯାଆନ୍ତୁ। ଗାଁ ମାନଙ୍କରେ ତ ବହୁତ ଇଜିଲି ବାହାର କରିଦିଅନ୍ତି ପଲ୍ପ, ଚାଲୁଣି ଥାଏ କିମ୍ବା ପନିକି ଥାଏ, ସେଇଥିରେ ବାହାର କରିଦିଅନ୍ତି। ଯେହେତୁ ବାହାରେ ଆମେ ରହୁଛୁ ତ ଆମ ପାଖରେ ଏତେଟା ସୁବିଧା ନଥାଏ, ତେଣୁ ମୁଁ ଏଇଥିରେ ହିଁ ବାହାର କରେ ଯେତେବେଳେ ବି ତାଳ ପିଠା ବନାଏ। ତ ଆଉ ଗୋଟେ କଥା ବି କହି ରଖିବି, ଆପଣ ବିଲକୁଲ ବି ତାଳ ପିଠା ବନେଇବା ଇଜି ଭାବନ୍ତୁନି, ଏଇଟା ବହୁତ କଷ୍ଟ। ଯଦି ଆପଣ ସେତିକି ମାନେ ପୁରା ତାଳ ପିଠାର ଡାଇ ହାର୍ଟ ଫ୍ୟାନ୍ ଅଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗେ, ତାହେଲେ ତାଳ ପିଠା ବନେଇବାର ରିସ୍କ ନିଅନ୍ତୁ, କାହିଁକିନା ଏଥିରେ ବହୁତ କଷ୍ଟ ଅଛି। ତ ଦେଖନ୍ତୁ ଏତିକି ଆମର ତାଳ ବାହାରିଛି, ତାଳର ପଲ୍ପ ବାହାରିଛି। ଏବେ ଚାଲନ୍ତୁ ୟାକୁ ଗରମ କରିବା। ଏଇଟା ହେଉଛି ବହୁତ ବଡ଼ ରିସ୍କର କାମ। ମାନେ କହିବା ପାଇଁ ଚାହିଁବି କି ଓନ୍ ରିସ୍କରେ ହିଁ କାମ କରନ୍ତୁ, କାହିଁକିନା ଯେତେବେଳେ ତାଳ ଫୁଟିବା ଷ୍ଟାର୍ଟ ହେବ ନା, ଆପଣଙ୍କୁ ପୁରା ହଇରାଣ କରିଦେବ, ବହୁତ ଜୋର ଫୁଟିବ। ଆପଣ ଗୋଟିଏ ଚାମଚ ନେଇକି କିମ୍ବା ଖଡ଼ିକା ନେଇକି ଲଗାତାର ଏମିତି ଚଲେଇବାକୁ ହିଁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଆଉ ଏମିତି ଲଗାତାର ଚଲେଇବେ, ନହେଲେ ମଝିରେ ମଝିରେ କ'ଣ କରିବେ, ଢାଙ୍କୁଣୀ ଲଗେଇଦେବେ। 2 ମିନିଟ୍ରୁ 3 ମିନିଟ୍ ବ୍ୟବଧାନରେ ଢାଙ୍କୁଣୀ ଖୋଲିକି ଏମିତି ଟିକେ ଚଲେଇବେ, ନହେଲେ ତଳୁ ପୋଡ଼ିଯିବ। ତ ଦେଖନ୍ତୁ ତାଳର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଆଉ ଟିକେ ଥିକ୍ ହେଇ ଆସିଲାଣି, ଟିକେ ମୋଟା ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତ ଚାଲନ୍ତୁ ଏବେ ଦେଖିବା, ଆମର ଚାଉଳ ବି ଭଲ ଭାବରେ ପାଣି ଛାଡ଼ିକି ଏକଦମ ଶୁଖିଲା ଶୁଖିଲା ହେଇଯାଇଛି। ଏବେ କ'ଣ କରିବା, ଗୋଟିଏ ମିକ୍ସି ଜାର୍କୁ ନେଇଯିବା, ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଏକଦମ ପ୍ଲେନ୍ କରିକି ପୁରା ଚାଉଳ ଚୁନା କରିନେବା। ତ ଏଠି ଦେଖନ୍ତୁ ସବୁଯାକ ଚାଉଳ ମୁଁ ଚୁନା ବନେଇ ନେଇଛି, ଏକଦମ ପ୍ଲେନ୍ କରିକି ଚିକଣ କରିକି ବାଟି ନେବା। ସବୁଯାକ ଚୁନାରେ ଡାଇରେକ୍ଟ ତାଳ ମିଶାଇବାନି, ଆମେ ଆଉ ଗୋଟିଏ ବୋଲକୁ ନେଇଯିବା, ଆଉ ଗୋଟିଏ ଜାଗାରେ କିଛିଟା ଚୁନା ନେଇଯିବା। ମୁଁ ଏଠି ଏଇ ଚାମଚରେ 4 ଚାମଚ ଚୁନା ନେଇଛି, ଆଉ ସେଇଥିରେ ଆମେ ତାଳ ନେଇଯିବା 2 ଚାମଚ, ଏକଦମ ତାର ଅଧା। ଅଧିକ ହେଇଗଲେ ତାଳ ପିଠା ଜମା ବି ଉଠିବନି, ପୁରା କଢ଼େଇରେ ଚିପକି ଯିବ ତାୱାରେ। ଆଉ ତାଳ ଯଦି କମ୍ ହେଇଯିବ ପିଠା ଟାଣ ହେଇଯିବ। ତ ଟିକେ କମ୍ କରିକିନା ନେବା, ପରେ ଦରକାର ପଡ଼ିଲେ ଆଉ ତାଳ ନେବା। ତ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ, 2 ଚାମଚ ଚିନି ନେଇଯିବା। ଆଉ ନଡ଼ିଆ କୋରା ପକାଇଲେ ପିଠାର ଟେଷ୍ଟ ଆହୁରି ବଢ଼ିଯାଏ। ତ ଏଇଠି ଦେଖନ୍ତୁ ମୁଁ କିଛି ପାଣି ମିଶାଉଛି ବ୍ୟାଟରକୁ ପତଲା ବନେଇବା ପାଇଁ।
तो एकाथरके अधिक पानी नबानी अल्प अल्प करिकी पानी नबा अल्प पानी नहीं कि प्रथम मिसेइबा। तो देखंतु एटी बेटर टिके गाढ़ा हेची तो सेतिरे मु आउ अल्प टिके पानी मिसेइ नउची आ बेटर को टिके पतला बनै नउची। तो तावा को गरम कर नबा अल्प टिके तेल लगै नबा सबआडे ग्रीस कर नबा तापरे बेटर नहीं कि पकेइबा तावारे। तो यहाँ देखो बहुत साटिस्फाइंग होता है देखापी आ बनवाई भी बहुत बढ़िया लगी था। गोटे चामच साहाय्य चकुली पिठा को भल भाव में आकार दे नबा तापर से गोटे ढांकुणी लगे नबा अधिक समय बिल्कुल भी नुह 10 ରୁ 15 सेकेंड पर आम ढांकुणी खोलिक देखा पिठा बहुत बढ़िया भाव में सीझी जाइए बढ़िया सुंदर भाव में हो जाइए। तो तलू गोटे पतला खड़िका साहाय्य एमती पिठा को उठे नबा केते बढ़िया भाव में उठी जाउची तावारू मध्य सेम प्रोसेस रे आमे बाकी तक मध्य चकुली बनै नबा। एटा देखिया पई केते बढ़िया लगुची नुह आ बनैया पई भी बहुत बढ़िया लगे केते सुंदर भाव में आकृति नहीं जाउची। ताଳ पिठा खाइबा पई बहुत टेस्टी होता है और बहुत नरम मध्य होता है। आपण जोंथिरे भी चकुली बनातु ना कहीं वर्ष को थरे गोटे सीजन रे ही मिलुथुवा ए ताଳ चकुली खाइबा पई बहुत बढ़िया लगता है। ताळरू आउरी मध्य अन्य पिठा तैयारी हुए किंतु चकुली पिठाटी मोर भारी पसंद। जदि आपणकर चकुली तावारू छाड़ू नाही उठू नाही बिल्कुल भी आउ जेतेबेले ताकू मेलौचंती बिल्कुल भी तावारे एमती लागिकी रही जाउची ताले जानिबे आपणक बेटरे ताळर भाग बहुत अधिका अछि। आउ टिके चूना मिसेइ दियंतु तापरे देखिए कितने सुंदर भाव में सॉफ्ट सॉफ्ट नरम नरम चकुली पिठा बनिकी रेडी हो ताଳ चकुली। तो आपण मध्य निश्चित घरे बनातु निजे खातु समस्त को खुआतु आउ आमको कमेंट रे लिखि जणातु केमिति लागिला। वीडियोटी जदि भल लगी ताले गोटे लाइक करंतु चैनल रे जदि नुआ अछंती चैनल को सब्सक्राइब करंतु आउ एमती नुआ नुआ वीडियो रो नोटिफिकेशन पाई पाखरे थिबा बेल आइकन को ऑन कर दियंतु।